ଆଉ ଯୋଉ ପ୍ରମୀ କ'ଣ ତା ନା କି ସିଂ ତମେ ଜାଣିଛ କହିନ ରଣବୀର କ'ଣ ନା ରଣବୀର ସିଂ ଆଉ ଯୋଉ ପ୍ରମୀ କ'ଣ ତା ନା କି ସିଂ ତମେ ଜାଣିଛ କହିନ ରଣବୀର କ'ଣ ନା ରଣବୀର ସିଂ ଆଉ ସେ ଗୋଟେ ମାନେ ଦୋଳିରୁ ଓହ୍ଲେଇ ପଡ଼ିଲା ଗୋଟେ ପତକା ଦୋହଲଉଛି ନବୀନ ବାବୁ ବଢ଼ିଆ ଆରେଞ୍ଜମେଣ୍ଟ ତମକୁ ଧନ୍ୟବାଦ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି ୱାର୍ଲଡ ଦେଖୁଛି ନାଚ ଗୀତ ସଙ୍ଗୀତ ଲାଇଟ୍ ଡେକୋରେସନ୍ ଇଏ ଇଏ ଏ ସବୁ ଉପରେ ରହିଲେ ସ୍ପୋର୍ଟସ୍ ମିନିଷ୍ଟର ସେଣ୍ଟ୍ରାଲ ସ୍ପୋର୍ଟସ୍ ମିନିଷ୍ଟର ଆଉ ନିଜେ ରହିଲ ଏ ବାଚସ୍ପତି ମୋ ପାଖରେ ତଳେ ବସିଛନ୍ତି ଏଇ କ'ଣ କଥା ଇଏ ଏ ପବ୍ଲିକ ପଇସାରେ ସବୁ ହେଇଛେ ନବୀନ ତୁମେ ହାତରୁ କରିଛ ନା ତୁମର ଯେଉଁ କିନ୍ତୁ ମୁଁ ଦେଖିଲି ବଢ଼ିଆ କାମ କରିଛି ଆମର ପ୍ରଣବ ପ୍ରକାଶ ଦାସ ବବି ସୁଭାଷ ସିଂ ମେହର ରଜ ଆମ ରାଜା ସିଂ ରଣେନ୍ଦ୍ର ପ୍ରତାପ ସିଂ ଅଶୋକ ପଣ୍ଡା ପ୍ରତାପ ଜେନା ଦେବୀ ମିଶ୍ର କମିଶନର ପୁଲିସ କଟକ କଲେଜ ଡି ଜି କଲେକ୍ଟର କଟକ ଆମର ଷ୍ଟାଡିୟମର ସେକ୍ରେଟେରୀ ସଞ୍ଜୀବ ବେହେରା ଅଲ୍ ଷ୍ଟାଫ୍ ସଲ୍ ସରକାରୀ ଡିସି ଫିସିପ୍ଠୁ ଆରମ୍ଭ କରି ଯେତେ ପୋଲିସ ବଢ଼ିଆ ଆରେଞ୍ଜମେଣ୍ଟ ବ୍ୟୁଟିଫୁଲ ଟ୍ରାଫିକ୍ ଆରେଞ୍ଜମେଣ୍ଟ ବ୍ୟୁଟିଫୁଲ ବସିବା ବ୍ୟୁଟିଫୁଲ ସବୁ ହେବା କିନ୍ତୁ ଗ୍ୟାଲେରୀ ଖାଲି ହେବା ମୋତେ ଟିକେ ବାଜିଛି ମୋ ମନକୁ ଯେଉଁଟା ବାଜିଛି ଦ୍ୱିତୀୟ ବାଚସ୍ପତିକି ତୁମେ ଉପରେ ବସେଇଲନି ଅନ୍ୟମାନଙ୍କୁ ବସେଇଲ ମୋତେ ଟିକେ ବାଜିଛି ତୃତୀୟ ଓଡ଼ିଆ ପୁଳାଙ୍କୁ ନଚେଇ ସାରି ବମ୍ବେକି ଆଣିବା କଥା ସେଇଟା ଟିକେ ମୋତେ ବାଜିଛି ଆଉ ଯେଉଁ ପ୍ରମୀ କ'ଣ ତା ନା କି ସିଂ ତମେ ଜାଣିଛ କହିନ ରଣବୀର କ'ଣ ନା ରଣବୀର ସିଂ ଆଉ ସେ ଗୋଟେ ମାନେ ଦୋଳିରୁ ଓହ୍ଲେଇ ପଡ଼ିଲା ଗୋଟେ ପତକା ଦୋହଲଉଛି ପତକା ଆମ ସମ୍ମାନ ସାରା ଭାରତ ଖୋଲ କଲା ପରେ ଆମ ତ୍ରିରଙ୍ଗ ପତାକା ଖୋର୍ଦ୍ଧାରକୁ ଛଡ଼େଇକି ନେଇଥାନ୍ତା ବ୍ରିଟିଶ ଏ ତୁମେ ଆମ ପତାକା ଦେଖଉଛ ଓହ୍ଲେଇକିରି ଏତେ ପଇସା ନେବ ଏଇଟା ବଡ଼ ହିରୋ ଦୁଇ ଚାରିଟା ଡାଇଲଗ ମାରିଥାନ୍ତ କିଛି ନାହିଁ ସେତେବେଳେ ଅସନ୍ତୁଷ୍ଟ ଭାସିଗଲା ହେଇଠୁ ଶୁଣା ଏଡ଼େ ବଡ଼ ପ୍ରୋଗ୍ରାମ ପୃଥିବୀ ଦେଖୁଛି ଆମ ରାଜ୍ୟ ଆମ ଦେଶ ଆମ ବାରବାଟୀ ଷ୍ଟାଡିୟମ କଳିଙ୍ଗ ଷ୍ଟାଡିୟମ ଆମ ବିର୍ସାମୁଣ୍ଡା ଷ୍ଟାଡିୟମ ଟିକେ ତ୍ରୁଟି ରହିବ କିନ୍ତୁ ଆମ ତ୍ରୁଟିଟାକୁ ଟିକେ ସରକାରଙ୍କୁ କହିଲେ ସେ ଆର୍ଥରକୁ ସୁଧାରିବେ ନା ନା ମୋତେ କେହି ନାହିଁ ଖାଲି ବୁଲଉଥାନ୍ତି ଛାଡ଼ୁ ନା ନାଇଁ ହିରୋଇନ୍ ନିଶ୍ଚିତ କାହିଁ ଆମ ଓଡ଼ିଆ ଯୋଡ଼େ ଝିଅ ସାଡ଼େ ବାହାରେ ରହିଛନ୍ତି କାଲି ଗାଉଥାନ୍ତି